ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଇନ୍ସପିରେସନ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟଟି ହେଲା ସାପ ସହିତ ମଣିଷର ଭାବ। ଦିନକର ଘଟଣା, ଦୁବାଇର ଗୋଟାଏ ସହରରେ ଗୋଟାଏ ନାମୀ ଦାମୀ ଗୋଟାଏ ବିଜନେସମ୍ୟାନ ଗୋଟିଏ ଛୋଟିଆ ସାପକୁ, ମାନେ ଅଜଗର ସାପକୁ ଆଣି ସିଏ ପୋଷିଥିଲେ। ତାକୁ ଖାଇବାକୁ ପିଇବାକୁ ଦେଇ ତାକୁ ଲାଳନ ପାଳନ କରିଥିଲେ। ଦିନକର ଘଟଣା, ସେଇ ସାପର ଦେହ ଖରାପ ହେଲା। ଯେତେବେଳେ ସିଏ ସାପଟି ଅସୁସ୍ଥ ହେଲା, ତାକୁ ସେ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ। ଯେତେବେଳେ ସେ ଡକ୍ଟରଙ୍କୁ ନେଇ ଦେଖେଇଥିଲେ, ସେତେବେଳେ ଡକ୍ଟର ଜଣକ କହିଥିଲେ ଯେ ସାପର ଦେହ ଅସୁସ୍ଥ ଅଛି, ଆପଣ ତାକୁ ଖାଇବାକୁ ପିଇବାକୁ ବରାବର ଦଉନାହାନ୍ତି। ଯେହେତୁ ସାପର ଦେହ ଅସୁସ୍ଥ ଅବସ୍ଥାରେ ଅଛି। ତାପରେ ସେ ସାପଟିକୁ ଧରି ଘରକୁ ନେଇ ଆସିଥିଲେ। ଯେତେବେଳେ ସିଏ ଘରକୁ ନେଇ ଆସିଥିଲେ, ସେତେବେଳେ ସାପକୁ ସିଏ ଖାଇବା ପିଇବା ବରାବର ଦେଇ ଚାଲିଲେ ଏବଂ ଖାଇବା ପିଇବା ଦବା ସହିତ ତାର ଲାଳନ ପାଳନ ଆଉ ଟିକେ ବଢେଇ ଦେଇଥିଲେ। ଯେହେତୁ ଦିନକର ଘଟଣା, ସେଇ ସାପ ଦିନେ ବହୁତ ଅସୁସ୍ଥ ହବାର ଲାଗିଲା, ଯାହାକି ସେ ଖାଇବା ପିଇବା ସମ୍ପୂର୍ଣ୍ଣ ଆକାରରେ ବନ୍ଦ କରିଦେଇଥିଲା। ତା ଫଳରେ ସାପଟି ବହୁତ ଅସୁସ୍ଥ ହେଇଗଲା। ଯେହେତୁ ଲୋକ ଜଣକ ସେଇ ସାପଟିକୁ ନେଇ ପୁଣି ଡକ୍ଟରଙ୍କ ପାଖକୁ ଗଲେ। ଡକ୍ଟରଙ୍କୁ ଯେତେବେଳେ ଦେଖେଇଲେ, ଡକ୍ଟର ଜଣକ କହିଲେ, ଆପଣଙ୍କ ପାଖରେ ଯୋଉ ଥିବା ସାପଟି ଆପଣ ଖାଇବାକୁ ଦଉଛନ୍ତି, ତାକୁ ଅସୁସ୍ଥ ହବାର ରିଜନ କଣ ଆମେ ବି ଜାଣିପାରୁନୁ। ଟିକେ ସମୟ ଲାଗିବ, ତାକୁ ପରୀକ୍ଷା ନିରୀକ୍ଷା କରି ଆପଣଙ୍କ ଆଗରେ କୁହାଯିବ। କିଛି ସମୟ ଡକ୍ଟର ଜଣକ ନେଲେ। ତାପରେ ଡକ୍ଟର ଜଣକ ପରୀକ୍ଷା ନିରୀକ୍ଷା କଲା ପରେ ସେ ପ୍ରକୃତ ସତ୍ୟତା କଥା ସେ କହିଲେ। ନା କଣ ଘଟଣାଟା ହେଲା, ଆପଣଙ୍କର ସାପ ଯେତିକି ଦିନ ହେଲା ଆପଣଙ୍କ ପାଖରେ ରହି ଆସୁଥିଲା, ଆଜି ଅସୁସ୍ଥ ହେଇଛି। ଆପଣଙ୍କ ଅସୁସ୍ଥତାର କାରଣ ହେଲା ସାପଟି କିଛି ଦିନ ହେଲା ଖିଆପିଆ ଏଥିପାଇଁ କରୁନି, ଯେହେତୁ ସାପଟା ଆପଣଙ୍କ ବେଡରେ ଶୋଇକି ରହୁଛି। ନା ଲୋକ ଜଣକ କହିଲେ, ନା ହଁ। ନା ମୋଡି ମାଡି ହେଇକି ରହୁଛି? ସେଠୁ ଲୋକ ଜଣକ କହିଲେ, ହଁ। ନା ତକିଆ କୌଣସି କମଳରେ ପୁରା ମୋଡି ମାଡି ହେଇକି ରହୁଛି? ନା ହଁ। ଆପଣଙ୍କ ଶରୀରରେ ପୁରା ମୋଡି ମାଡି ହେଇ ରହୁଛି? ନା ସେଇଠୁ ଲୋକ ଜଣକ କହିଲେ, ହଁ। ଯେତେବେଳେ ଏଇ ସବୁ କଥାରେ ହଁ ହଁ ମାରି ଚାଲିଲେ, ଡକ୍ଟର ଜଣକ କହିଲେ, ସାର୍, ଆପଣଙ୍କୁ ଗୋଟିଏ କଥା ରିକ୍ୱେଷ୍ଟ, ଆପଣ ଏଇ ସାପଟିକୁ ନେଇ ଜଙ୍ଗଲରେ ଛାଡ଼ି ଦିଅନ୍ତୁ। ସେଠୁ ସେ ଲୋକ ଜଣକ ସ୍ତବ୍ଧ ହେଇଗଲେ। ପଚାରିଲେ, ନା କଣ ପାଇଁ ଆପଣ ଏଇ କଥା କହୁଛନ୍ତି, ଯେହେତୁ ସାପଟିକୁ ନେଇ ଜଙ୍ଗଲରେ ଛାଡ଼ିବା ପାଇଁ କହୁଛନ୍ତି? ମୁଁ ଆଜି ପର୍ଯ୍ୟନ୍ତ ସେଇ ସାପଟିକୁ ପିଲାଟି ଦିନରୁ ମଣିଷ କରିଥିଲି। ଯେହେତୁ ତାକୁ ଆଜି ମୁଁ ଲାଳନ ପାଳନ କରି ରହିଥିଲି, ମତେ ଆଜି ସେ ପୁରା ଫ୍ରେଣ୍ଡଲି ରହିଛି। ସେଠୁ ଡକ୍ଟର ଜଣକ କହିଲେ, ସାର୍, ଆପଣ ଖାଇବାକୁ ଦଉଛନ୍ତି, ଆପଣ ସବୁ ଜିନିଷ ବରାବର ଲାଳନ ପାଳନରେ ତୁଲଉଛନ୍ତି, କିନ୍ତୁ ସତ କଥାଟା ହେଲା ଏଇଆ, ସାପଟା ସେ ଆପଣଙ୍କର ଖାଦ୍ୟକୁ ସେ ଜମା ଗ୍ରହଣ କରିପାରୁନାହିଁ। ତା ମାନେ କହିବାର ଉଦ୍ଦେଶ୍ୟ ଡକ୍ଟର, ସାପଟା ଆପଣଙ୍କୁ ମାରିବା ପାଇଁ ଚାହୁଁଛି। ଯେହେତୁ ସିଏ ତକିଆକୁ ଆଉ ଆପଣଙ୍କ ଦେହରେ ଛନ୍ଦି ହେଇ, ଆପଣଙ୍କ ଦେହରେ ପୁରା ଗୁଡେଇ ହେଇ ସିଏ ଆପଣଙ୍କୁ ଚେଷ୍ଟା କରୁଛି, ଏଇ ଲୋକଟାକୁ ଖାଇବା ଦ୍ୱାରା ମୁଁ ହଜମ କରିପାରିବି କି ନାହିଁ। ତେଣୁ ଦୟାପୂର୍ବକ ଆପଣ ଏଇ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଅନ୍ତୁ। ଡକ୍ଟର ଜଣକ କହିବା ଉଦ୍ଦେଶ୍ୟ ଅନୁଯାୟୀ ଲୋକଟି ପୁରା ସ୍ତବ୍ଧ ହେଇଗଲେ ଆଉ ସେଥିରୁ ବିଚଳିତ ହେଇ କହିଲେ, ଇଏ କି ପ୍ରକାର ସମ୍ଭବ କଥା? ଆଜି ପର୍ଯ୍ୟନ୍ତ ଏଇ ସାପଟିକୁ ମୁଁ ଛୋଟିଆ ଦିନରୁ ବଡ କରି ଆସିଛି, ସେ ଆଜି ମତେ କେମିତି ଖାଇବ? ଏଇ ଲୋକର ପ୍ରଶ୍ନର ଜବାବର ଉତ୍ତର ରଖିଲେ ଡକ୍ଟର ଜଣକ। ଡକ୍ଟର କହିଲେ, ସାର୍, ପ୍ରକୃତରେ ଖାଇବା ପାଇଁ ସିଏ ଚାହୁଁନି ଏଥିପାଇଁ ଯେ ଆପଣ ତା ମାପ ଅନୁଯାୟୀ, ତା ଖାଦ୍ୟ ଅନୁପାତରେ ଆପଣ ଯୋଗେଇ ପାରୁନାହାନ୍ତି। ଯେହେତୁ ତା ଖାଦ୍ୟ ଶକ୍ତି ହିସାବରେ ଆପଣଙ୍କୁ ଖାଇଲେ ବରାବର ହବ କି ନାହିଁ, ସେ ହିସାବରେ ସେ ତୁଳନା କରି ସେ ଆପଣଙ୍କୁ ଖାଇବାରେ ବ୍ୟବସ୍ଥା ବନାଉଛି। ଯେହେତୁ ସେ ଆପଣଙ୍କ ଶରୀରରେ ମଧ୍ୟ ବୁଡେଇ ତୁଡେଇ ହେଇ ରହିବାର ଶିକ୍ଷା ଅନୁଭବ କରୁଛି। ମୁଁ କହିବାର ଅର୍ଥ ହେଲା, ଦର୍ଶକ ବନ୍ଧୁ, ଆଜି ଆପଣ ଯାହାକୁ ବି ଲାଳନ ପାଳନ କରି ମଣିଷ କରିବେ, ଯାହାକୁ ବି ପାଳି ପୋଷି ଆପଣ ବଡ କରିବେ, ଦିନେ ନା ଦିନେ ସମୟ ଆଉ ପରିସ୍ଥିତି ଆପଣଙ୍କୁ ପ୍ରମାଣ କରିଦେଇଯିବ, ସିଏ ଆପଣଙ୍କୁ ଚୋଟ ମାରିବା ପାଇଁ ପ୍ରସ୍ତୁତ ହୋଇ ରହିବ। ମୁଁ କହିବାର ଅର୍ଥ ହେଲା, ଦର୍ଶକ ବନ୍ଧୁ, ଏଇ କଥାର ମୁଖ୍ୟ ମର୍ମ ହେଲା, ଆପଣଙ୍କୁ ଆପଣ ସେ ସାପଟିକୁ ସେ ପାଳିଥିଲେ, ସେ ସାପର ଅନୁପାତ ଅନୁଯାୟୀ ଖାଦ୍ୟ ନହେଲା, ଯେହେତୁ ମାଲିକକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଯାହାକୁ ବି ପୋଷନ୍ତୁ, ଆଜିକା ସମୟରେ ଏଠି କେହି ନିଜର ନୁହନ୍ତି। ନିଜର ନିଜର ବୋଲି କହି ଏଠି ଲୋକ ଚୋଟ ମାରିବାରେ ବ୍ୟସ୍ତ ହେଇପଡନ୍ତି। ମୋ କଥାଟା ଆପଣଙ୍କୁ କେମିତି ଲାଗିଲା, ଆପଣ ସେୟାର କରନ୍ତୁ ନାହିଁ, ଆପଣ ସବସ୍କ୍ରାଇବ କରନ୍ତୁ କି ନାହିଁ, କିନ୍ତୁ ଆପଣଙ୍କର ମତାମତ ଜଣାଇବା ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଗୋଟେ ଲାଇକ୍ ଜରୁର କରିବେ। ଧନ୍ୟବାଦ। ଜୟ ଜୟ।